ମୁଁ ସୈୟଦ ମହଫୁଜ। ଭଦ୍ରକ ଜିଲ୍ଲା ଛାତ୍ର କଂଗ୍ରେସ ଉପସଭାପତି ଭାବେ ଦାୟିତ୍ୱ ଦେଇଥିବାରୁ ମୁଁ ସର୍ବପ୍ରଥମେ ୟାସିର ନୱାଜକୁ ଧନ୍ୟବାଦ ଜଣାଉଛି, ଅନୁଲେଖା ମ୍ୟାଡ଼ାମକୁ ଧନ୍ୟବାଦ ଜଣାଉଛି, ଆମର ନିଆଜ ଖାନକୁ ଧନ୍ୟବାଦ ଜଣାଉଛି। ମୁଁ ଜଣେ ଛୋଟିଆ କଂଗ୍ରେସ କର୍ମୀକୁ ମୋତେ ଉପସଭାପତି କରିଥିବାରୁ। ଯେଉଁ ସମସ୍ୟା ଭଦ୍ରକର ସମସ୍ୟା ରହିଛି, ଆଗାମୀ ଦିନରେ ଭଦ୍ରକ ସମସ୍ୟାକୁ ଆମେ ଜୋରଦାର ଲଢ଼େଇ କରିବୁ। ଭଦ୍ରକ ସମସ୍ୟାକୁ ନେଇକି ଏ ରାଜରାସ୍ତାରେ ଆମେ ଓହ୍ଲେଇବୁ। ୟାସିନ ଭାଇଙ୍କ ନେତୃତ୍ୱରେ ହକ୍ର ଲଢ଼େଇ ଆମେ ଲଢ଼ିବୁ, ହକ୍ର ଲଢ଼େଇ ଲଢ଼ିବୁ। ଷ୍ଟୁଡେଣ୍ଟ ପାଇଁ ଆମେ ଲଢ଼େଇ କରିବୁ। ଭଦ୍ରକର ଯେଉଁ ସମସ୍ୟା ରହିଛି, ଏ ସମସ୍ୟାରେ ନେଇକି ଯାଇକି ଆମେ ଭୁବନେଶ୍ୱରରେ ଲଢ଼େଇ କରିବୁ ଆମର ୟାସିନ ଭାଇଙ୍କ ନେତୃତ୍ୱରେ। ଦେଖନ୍ତୁ, ଭଦ୍ରକ କଲେଜ ହଉ, ବରପଦା କଲେଜ ହଉ, ଯେଉଁ ଦୁର୍ନୀତି ଚାଲିଛି, ସେ ଦୁର୍ନୀତି ବିରୋଧରେ ଆମେ ଲଢ଼େଇ କରିବୁ। ଏ ଯୁବ ଛାତ୍ରଙ୍କ ପାଇଁ ଆମେ ହକ୍ ପାଇଁ ଲଢ଼େଇ କରିବୁ। ଏ ଲଢ଼େଇ ଆମ ଶେଷ ନିଶ୍ୱାସ ରହିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଏ ଲଢ଼େଇ ୟାସିନ ଭାଇଙ୍କ ନେତୃତ୍ୱରେ ଏ ଲଢ଼େଇ ଜାରି ରହିବ। ହକ୍ ପାଇଁ ଆମେ ଲଢ଼େଇ କରିବୁ। ଏ ଲଢ଼େଇ କାହା ବିରୁଦ୍ଧରେ ଆମେ କରିବୁ ନାହିଁ। ଏ ଲଢ଼େଇ ଆମ ଛାତ୍ର ଯୁବକଙ୍କ ପାଇଁ ଲଢ଼େଇ କରିବୁ। ସର୍ବପ୍ରଥମେ ମୋର ଗୁରୁ ଯିଏ ବାପି ଭାଇ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେ ଆଜି ରହିନେ ବହୁତ ଖୁସି ହେଇଥାନ୍ତେ। ସେ କହିଥିଲେ ମୋତେ ଫାଷ୍ଟରୁ, ତୁ ପଦ ପଦବୀ ପାଇଁ ରହିବୁ ନାହିଁ। କିନ୍ତୁ ମୋତେ ଆଜି ୟାସିର ଭାଇ ଯେଉଁ ପଦବୀଟା ଦେଇଛନ୍ତି, ସେ ପଦବୀକୁ ନେଇକି ମୁଁ କାମ କରିବି। ଯୁବ ଛାତ୍ରମାନଙ୍କୁ ମୁଁ ଆହ୍ୱାନ କରୁଛି, ଆସନ୍ତୁ, ଆମ ସହିତ ହାତ ମିଳିକି ଆମ ଭଦ୍ରକ ପାଇଁ ଆମେ ହକ୍ର ଲଢ଼େଇ କରିବା। ଆମ ସରକାରକୁ ଆମର ଜବାବ ମାଗିବା। ଏ ସରକାର ଆଜି ଛାତ୍ରମାନଙ୍କ ବିରୋଧରେ ଯାଉଛି। ଏ ସରକାର ଆଜି ଯୁବକମାନଙ୍କ ବିରୋଧରେ ଯାଉଛି। ଏ ଲଢ଼େଇ ଆମ ଭଦ୍ରକ ମାଟି ପାଇଁ ଆମେ ଲଢ଼ିବା। ଏ ଲଢ଼େଇ ଛାତ୍ର କଂଗ୍ରେସ ପାଇଁ ଆମେ ଲଢ଼େଇ କରିବା। ଆମ ନ୍ୟାଜ ଭାଇଙ୍କ ନେତୃତ୍ୱରେ ଏ ଭଦ୍ରକରେ ଡକରା ଦିଆହବ, ଭଦ୍ରକ ବନ୍ଦ କରାଯିଆହବ। ଏ ଭଦ୍ରକର ଯୁବ ଛାତ୍ରମାନଙ୍କ ପାଇଁ ଆମେ ଲଢ଼େଇ। ସର୍ବଶେଷରେ ମୁଁ ଆହ୍ୱାନ କରୁଛି, ପୁଣି ଥରେ ଆମ ସହିତ ହାତରେ ହାତ ମିଳେଇକି ଚାଲିବା। ଯୁବ ଛାତ୍ରମାନେ ଆମେ ହକ୍ର ଲଢ଼େଇ ଲଢ଼ିବା। ଏ ଭଦ୍ରକ ଏକ ଦୁର୍ନୀତି ମୁକ୍ତ କରିଦେବା। ସମସ୍ତଙ୍କୁ ସମସ୍ତଙ୍କୁ ପୁଣି ମୋ ତରଫରୁ ଧନ୍ୟବାଦ ଜଣାଉଛି, ନମସ୍କାର ଜଣାଉଛି।